ଗାଁରେ ସମସ୍ତେ କହୁଛନ୍ତି ସରପଞ୍ଚ ଜଣେ, କିନ୍ତୁ ପଞ୍ଚାୟତ ରେକର୍ଡ କହୁଛି ଅନ୍ୟ ଜଣେ। ତାହେଲେ ସରପଞ୍ଚ କିଏ ଭାଇ? ହଁ, କିଏ? ଧ୍ୟାନ ଦେଇ ଶୁଣନ୍ତୁ। ଗାଁର ଜଣେ ପିଲା ମତେ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଶୁଣେଇଲା। ଓକେ, ସେ ପିଲା ଲୋକାଲ ଷ୍ଟେଟମେଣ୍ଟ ସାଇନ୍ ପାଇଁ ସରପଞ୍ଚଙ୍କ ଘରକୁ ଯାଇଥିଲେ। ଅନେକ ସମୟରେ ପଞ୍ଚାୟତ ଅଫିସରେ ମିଟିଂ ଥିବାରୁ ସରପଞ୍ଚଙ୍କୁ ମିଳିବା ପସିବିଲିଟିସ୍ କମ୍ ଥାଏ। ସୋ ଡାଇରେକ୍ଟ ସରପଞ୍ଚଙ୍କ ଘରକୁ ଚାଲି ଯାଇଥିଲା ସେ ପିଲା। ଏଠି ଇଣ୍ଟରେଷ୍ଟିଂ ପାର୍ଟ କ'ଣ ଜାଣିଛନ୍ତି ଆପଣ? ସରପଞ୍ଚ ସାଇନ୍ କରିବା ପୂର୍ବରୁ ଅନ୍ୟ ଜଣଙ୍କୁ ଫୋନ୍ ଲଗାଉଛନ୍ତି। ହ୍ୱାଟ୍ସଆପ୍ରେ ସେଣ୍ଡ କରିଛି ଆପଣଙ୍କୁ, ହ୍ୱାଟ୍ସଆପ୍ କରିଛି ଆପଣ, ଦେଖନ୍ତୁ। ହଁ, ଠିଆ ଠିଆ, ବସ ନା, ଠିଆ। ହଁ, ମୁଁ ପିଲାକୁ ଭଲ ଭାବରେ ଜାଣିଛି। ହଁ, ଜାଣିଛି, ଜାଣିଛି, ପିଲାକୁ ଜାଣିଛି। ସେ ହଁ କହିଲା ପରେ ମାତ୍ର ସରପଞ୍ଚ ସାଇନ୍ କଲେ। ଏଠି ପେଇନ୍, ସେ ପିଲା 4 ଦିନ ଧରି ସରପଞ୍ଚଙ୍କ ଘର ଚାରିଆଡ଼େ ବୁଲୁଥିଲା। କାରଣ କ'ଣ ଜାଣିଛନ୍ତି? ଫୋନ୍ କରିବା ସମୟରେ ସେ ଲୋକଙ୍କ ପରମିଶନ ପାଇଁ ସେ ଲୋକଙ୍କ ଫୋନ୍ ଏଙ୍ଗେଜ ଆସୁଥିଲା। ଯଦି ସାଇନ୍ କରାଉଛନ୍ତି ଅନ୍ୟ ଜଣେ, ତାହେଲେ ସରପଞ୍ଚ କ'ଣ ପାଇଁ? ପେପରରେ ଜଣେ ସରପଞ୍ଚ, କିନ୍ତୁ ଗାଁ ଚଲାଉଛନ୍ତି ଅନ୍ୟ ଜଣେ। ଏଇଟା କ'ଣ ରୁଲ୍ ଭାଇ? କାଲି ମୁଁ ଗଞ୍ଜାମ ଜିଲ୍ଲା ପଞ୍ଚାୟତର ଗାଁକୁ ଯାଇଥିଲି। 25 ବର୍ଷ ବିତିଗଲା, ମାନେ ସେଠି ଗୋଟେ ପିଢି ବଦଳିଗଲା, ହେଲେ ଏଇ ଗାଁରେ ସରପଞ୍ଚ କହିଲେ କେବଳ ଜଣେ ବ୍ୟକ୍ତିଙ୍କ ଚେୟାର କାହିଁକି ଆସୁଛି? 25 ବର୍ଷରେ ପଞ୍ଚାୟତରେ ପାଞ୍ଚ ଥର ଇଲେକ୍ସନ ହେଲାନି ସେଇଠି, ପାଞ୍ଚ ଥର ହେଲାନି, କିନ୍ତୁ ରିପିଟ୍ କେହି ବି ହେଇନାହାନ୍ତି ଏଇ 5 ବର୍ଷ ଭିତରେ। କିନ୍ତୁ ସମସ୍ତଙ୍କୁ ଗୋଟେ ଚେୟାର ଆସୁଛି ସରପଞ୍ଚ କହିଲେ। ଇଲେକ୍ସନ ଆସିଲେ ରିଜର୍ଭେସନ କ୍ୟାଟେଗୋରୀ ଚେଞ୍ଜ ହୁଏ। କେହି କଣ୍ଟେଷ୍ଟ କରିପାରୁନଥିଲେ, ନିଜ ରିଲେଟିଭ୍ସକୁ, ଫ୍ରେଣ୍ଡସକୁ ଆଗକୁ ଆଣି କଣ୍ଟେଷ୍ଟ କରେଇ ଦିଅନ୍ତି। ଓକେ, ଜିତିବା ପରେ ଆଉ ତାଙ୍କେ ତାଙ୍କ ପାୱାରରେ କରନ୍ତି। ସବୁ ପ୍ରକ୍ସି ସରପଞ୍ଚ କୁହନ୍ତି। କେବେ ହଜବେଣ୍ଡ, କେବେ ପ୍ରିଭିୟସ୍ ଲିଡର ଅର୍ କେବେ ପାୱାରଫୁଲ ଲୋକାଲ ମ୍ୟାନ୍। ଏମିତି ଚାଲୁଥିବ ନା? ହାଁ, ଏମିତି ଚାଲୁଥିବ। ଯଦି ଡିସିସନ ନେଉଛନ୍ତି ଅନ୍ୟ ଜଣେ, ତାହେଲେ ଇଲେକ୍ସନ କାହା ପାଇଁ? ସରପଞ୍ଚ ମାତ୍ର ଟାଇଟଲ ହୁଏ। Road repair, drinking water, government schemes, ration card, pension, housing schemes ସବୁ ସରପଞ୍ଚଙ୍କ ସିଗ୍ନେଚର ଉପରେ ନିର୍ଭର କରେ। ଆଣ୍ଡ ସବୁ ଗାଁ ଏମିତି ନୁହେଁ। ଭଲ ଲିଡର୍ସ ମଧ୍ୟ ଅଛନ୍ତି, ଭଲ ସରପଞ୍ଚ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଠି ଏମିତି ହେଉଛି, ପ୍ରଶ୍ନ ଉଠିବା ଜରୁରୀ। ଯଦି ଆପଣଙ୍କ ଗାଁରେ ମଧ୍ୟ ଏମିତି ହେଉଛି, ସତ କଥା କମେଣ୍ଟରେ କୁହନ୍ତୁ। କାହାକୁ ଡରନ୍ତୁ ନାହିଁ, କାହାକୁ ଡରିବା ଆବଶ୍ୟକ ବି ନାହିଁ। ଓକେ, ଆଣ୍ଡ ତାଙ୍କର ନାଁ, ଗାଁ କିଛି ମେନସନ୍ କରନ୍ତୁ ନାହିଁ। ଓନ୍ଲି ଇନସିଡେଣ୍ଟ ସେୟାର କରନ୍ତୁ କମେଣ୍ଟରେ। Okay, follow for more videos. Thank you, bye.